ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ତନ୍ଭି ୱାର୍ଲ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଟପିକ୍ ହେଉଛି, ଆମ ଜୀବନରେ ଦୁଃଖ କାହିଁକି ମିଳେ? ତ ସମସ୍ତେ କୁହନ୍ତି, ଭଗବାନ ମୋତେ ଏତେ ଦୁଃଖ କାହିଁକି ଦେଉଛନ୍ତି? ମୋ ଲାଇଫ୍ରେ ହିଁ କାହିଁକି ସବୁବେଳେ ଦୁଃଖ ଅଛି? ତ ଆମେ ସମସ୍ତେ ଜାଣିଥାଉ ଯେ ସମସ୍ତଙ୍କ ଲାଇଫ୍ରେ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଏମିତି ଆସିଥାଏ। ତ ସୁଖ ଆଉ ଦୁଃଖ ବହୁତ ରହିବା ଦରକାର ସମସ୍ତଙ୍କ ଲାଇଫ୍ରେ। ତ ଜଷ୍ଟ ଏକ୍ଜାମ୍ପଲ୍, ଗୋଟେ ବୃକ୍ଷ ପାଇଁ ଯେମିତି ଜଳ ଏବଂ ସୂର୍ଯ୍ୟଙ୍କ କିରଣ ଦୁଇଟା ଏକ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତ ସେ ଠିକ୍ ସେମିତି ତ ଆମ ମଣିଷ ଜୀବନରେ ମଧ୍ୟ ଦୁଃଖ ଆଉ ସୁଖ ଦୁଇଟା ଯାକ ରହିବା ଦରକାର। ତ ହଁ, ମାନୁଛି, ସୂର୍ଯ୍ୟଙ୍କ କିରଣ ଉତ୍ତାପ ପ୍ରଦାନ କରିବ ଆଉ ଜଳ ଶୀତଳ ପ୍ରଦାନ କରିବ। ତ ଜଳ ବିନା ଖାଲି ବୃକ୍ଷଟି ବଞ୍ଚିପାରିବନି କି ଖାଲି ସୂର୍ଯ୍ୟଙ୍କ କିରଣରେ ମଧ୍ୟ ବୃକ୍ଷ ବଞ୍ଚିପାରିବ ନାହିଁ। ତାକୁ ଦୁଇଟା ଯାକ ଦରକାର। ଠିକ୍ ସେମିତି ଆମ ମନୁଷ୍ୟ ଜୀବନରେ ମଧ୍ୟ ସୁଖ ଆଉ ଦୁଃଖ ବହୁତ ରହିବା ଦରକାର। ହଁ, ମାନୁଛି ଯେ ଆମ ସୁଖ ହେଲା ହସର କାରଣ ହେଇଥାଏ ଆଉ ଆମ ଲୁହ ଦୁଃଖର କାରଣ ହେଇଥାଏ। ତ ସେଥିପାଇଁ ଆପଣମାନେ କେହି ୱରିଡ୍ ହୁଅନ୍ତୁ ନାହିଁ। ଭଗବାନ ସୁଖ ପରେ ଦୁଃଖ ଆଉ ଦୁଃଖ ପରେ ସୁଖ ଦେଇଥାନ୍ତି। ତ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ସେୟାର ନିଶ୍ଚୟ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।